ଆଜି ସକାଳୁ ଚା ପିଉଥିବା ସମୟରେ ଭାବିଲି, ନିରାମିଷ ଚିକେନ ଟିକେ ଖାଇବି। ବୁଝିପାରୁନାହାନ୍ତି ନା? ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଡେରି କାହିଁକି, କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଆଉ ଲାଗି ସୋୟାବିନ୍ କିଛି ସମୟ ପାଣିରେ ଭିଜେଇ ତାନି କଳା କଡ଼ାରେ ତେଲ ଦେଇ ଆଳୁକୁ ସେଥିରେ କିଛି ସମୟ ପାଇଁ ଭାଜିଦେବା, କାରଣ ଆଳୁ ବିନା ତ ସମସ୍ତେ ଅଧୁରା। ଆଳୁ ଭାଜି ସାରିଲା ପରେ ଗୋଟେ ପ୍ଲେଟକୁ କାଢ଼ି ଆଗରୁ ଭିଜେଇ ରଖିଥିବା ନିରାମିଷ ଚିକେନ, I mean soybean ନା, ତାକୁ ପୁରା ଚୁପୁଡ଼ି ପାଣିରୁ ଅଲଗା କରି ଗୋଟେ କଳା କଡ଼େଇ, ମାନେ ଖାନଦାନୀ କଳା କଡ଼େଇ ତେଲ ଦେଇ ତାକୁ ପୁରା ଭାଜିଦେବା। ଏ ଆଉ ଜିନିଷ ଭୁଲିଗଲି, ଲୁଣ ବି ଟିକେ ପକେଇବା। ତାକୁ ଭାଜି ସାରିଲା ପରେ ଗୋଟେ ପ୍ଲେଟରେ ଆସ୍ତେ ଆସ୍ତେ ଧୀରେ ସୁସ୍ଥେ କାଢ଼ିଦେବା। ପୁଣି ସେଇ କଳା କଡ଼େଇ, ମାନେ ଖାନଦାନୀ କଳା କଡ଼େଇ ମାନେ ଟିକେ ତେଲ ଦେଇ କଞ୍ଚା ଲଙ୍କା, କିଛି ଗୋଟା ମସଲା, ଜିରା, କିଛି ପିଆଜ, ରଙ୍ଗ ବଦଳାଇବା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ପିଆଜ, ରସୁଣ, ଟମାଟୋର ପେଷ୍ଟକୁ ସେଥିରେ ଆଡ୍ କରି ଏବଂ ସେଥିରେ ଧନିଆ ପାଉଡର, ଜିରା ପାଉଡର ଏବଂ ଆଗରୁ ପାଣିରେ ଭିଜେଇ ରଖିଥିବା ମିଟ୍ ମସଲାକୁ ସେଥିରେ ଦେଇ ଏବଂ ଆଗରୁ ଭାଜି ରଖିଥିବା ସୋୟାବିନ୍ ଆଳୁକୁ ସେଥିରେ ଦେଇ କିଛି ସମୟ ପାଇଁ ପାଣି ଦେଇ ଏପଟ ସେପଟ ଏପଟ ସେପଟ କରି କଷି ପୁଣି ଆଉଥରେ ପାଣି ଦେଇ ତାଙ୍କୁ ପହଁରିବା ପାଇଁ ଛାଡ଼ିଦେବା। କ'ଣ ଆଉ, ରେଡି ହେଇଗଲା ନିରାମିଷ ଚିକେନ ତରକାରୀ। ତାପରେ ଆଉ କ'ଣ, ସମାପ୍ତ ଆଉ।